ବାଲେଶ୍ୱର ପୌରପାଳିକା ପକ୍ଷରୁ ପାଳିତ ହେଲା ଶ୍ୱେତ ଶାସନ ଦିବସ। ସର୍ବପୁରାତନ ପୌରପାଳିକା ହେଉଛି ବାଲେଶ୍ୱର ପୌରପାଳିକା। 1876 ମସିହାରେ ସ୍ଥାପିତ ହୋଇଥିବା ଏହି ପୌରପାଳିକା 148ତମ ଶ୍ୱେତ ଶାସନ ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ପୌରପାଳିକା ପରିସରରେ ସକାଳେ ପୌରାଧ୍ୟକ୍ଷା ସବିତା ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଶ୍ୱେତ ଶାସନ ଦିବସ ପାଳନର ଯଥାର୍ଥତା ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପୌରପାଳିକାର ସମସ୍ତ କାଉନସିଲର ଓ ପୌରପାଳିକାର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ପରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ତଥା ମାର୍କେଟ କମ୍ପ୍ଲେକ୍ସକୁ ସଦର ବିଧାୟକ ମାନସ କୁମାର ଦତ୍ତ ଓ ପୌରାଧ୍ୟକ୍ଷା ସବିତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ କାଉନସିଲର ସଞ୍ଜୀବ କୁମାର ଦାସ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି 148ତମ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସର୍ବପ୍ରଥମେ ବାଲେଶ୍ୱର ସହରବାସୀଙ୍କୁ ସମସ୍ତ ସ୍ୱାୟତ୍ତ ଜନସାଧାରଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇଠି ବାଲେଶ୍ୱର ସହରରେ ବିଶେଷ ଭାବରେ ମ୍ୟୁନିସିପାଲିଟିର ପରିସରରେ ଆଉ ଗୋଟିଏ ITI ପାଖରେ ଦୁଇଟା ନୂଆ ମାର୍କେଟ କମ୍ପ୍ଲେକ୍ସକୁ ଭେଣ୍ଡିଂ ଜୋନ୍କୁ ଆମେ ଏଇଠି ଉଦ୍ଘାଟନ କଲେ। ଏଇଠି ପାରିଷଦମାନଙ୍କର ବହୁତ ଦିନର ଗୋଟେ ଦାବି ଥିଲା କି ପାରିଷଦମାନେ ମ୍ୟୁନିସିପାଲିଟିକୁ ଆସୁଛନ୍ତି କିନ୍ତୁ ତାଙ୍କ ବସିବା ପାଇଁ ସ୍ଥାନ ନାହିଁ, ତେଣୁ ତାଙ୍କର ଗୋଟେ ପାରିଷଦ ଗୃହ ମଧ୍ୟ ଏଠି ଉଦ୍ଘାଟନ କରାଯାଇଛି। ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ସହରବାସୀଙ୍କୁ କେବଳ ଏତିକି ନିବେଦନ କରୁଛି କି ଆଗାମୀ ଦିନରେ ବାଲେଶ୍ୱର ସହରକୁ ଏକ ଅଗ୍ରଣୀ ସହର ରୂପରେ ଗଢ଼ି ତୋଳିବା ପାଇଁ ଯାହା ସମ୍ଭବ କାର୍ଯ୍ୟ ନିଶ୍ଚିତ ଭାବରେ ବାଲେଶ୍ୱର ସହରବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କରାଯିବ। 148ତମ ସ୍ୱାୟତ୍ତ ଶାସନ ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାଲେଶ୍ୱର ମ୍ୟୁନିସିପାଲିଟି ବହୁତ ପୁରାତନ ମ୍ୟୁନିସିପାଲିଟି। ଆମର 28 ତାରିଖରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ମଧ୍ୟ ଅଛି ଦୁଇଦିନିଆ କାର୍ଯ୍ୟକ୍ରମ ଅଛି। ଆଜି ଅଛି, କାଲି ଅଛି, ଆଉ 28 ତାରିଖରୁ ଯେଉଁଟା ରଖିଥିଲା ଆମେ ମହିଳାମାନଙ୍କର ସବୁ କାର୍ଯ୍ୟକ୍ରମ ରଖିଥିଲୁ, ପିଲାଙ୍କର ରଖିଥିଲୁ, ପିଲାଙ୍କ ଡିବେଟ୍ ରଖିଥିଲୁ, ମହିଳାମାନଙ୍କର ରହିଥିଲା ସେମାନଙ୍କର ଝୋଟି ପ୍ରୋଗ୍ରାମ ରହିଥିଲା, ଆଉ ଏଭଳି କାର୍ଯ୍ୟକ୍ରମ ରହିଛି। ଏଇଟା ପ୍ରଥମ କରିକି ଆଜି ବର୍ଷେ ଆଗରୁ ଏଇଟା ଉନ୍ନତମାନ କାମ ଥିଲା, ପୁରୁଣା କାମ, ଆଜି ଇନାଗ୍ରେସନ ହେଲେ। ମାନ୍ୟବର ବିଧାୟକ ଆଉ ମାନସ ଦତ୍ତ ମହୋଦୟ ଏବଂ ଆମର ଶ୍ରୀମତୀ ସବିତା ସାହୁ ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ କାଉନସିଲରଗଣ ଏବଂ ଉପସ୍ଥିତ ମୋର ଗ୍ରାମବାସୀ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏଇଟା ଆପଣଙ୍କର 32 ଲକ୍ଷ ଟଙ୍କାର ଅଟକଳ ଥିଲା, 21ଟି ଘର, ଏବଂ ଏହା ଦିତାଲ ହେବାର ସୁଯୋଗ ଅଛି। ଆଗାମୀ ଦିନରୁ ଯେଉଁ ଯୁବପିଢ଼ିମାନେ ଯେଉଁ ବେକାର ସମସ୍ୟା ଅଛି ତାହା ଦୂରୀକରଣ କରିବା ପାଇଁ ଆମେ ପ୍ରସ୍ତାବ ରଖିଲୁ ଯେ ଏହି ମାର୍କେଟ କମ୍ପ୍ଲେକ୍ସ ସମ୍ପ୍ରସାରଣ ITI ଛକ ଯାଇ ମଧ୍ୟ ହେଉ ଏବଂ ଦିତାଲ ହେଉ ଏବଂ ପାର୍କିଂ ପ୍ଲେସ୍ ମଧ୍ୟ ଉନ୍ନତମାନ ହେଉ, ଯେଉଁଟା ରାସ୍ତାଘାଟ ସମ୍ପ୍ରସାରଣ ହେବ ଏବଂ ପାର୍କିଂ ରହିବ ଏବଂ ଦୋକାନ ଘର ହେବ। ଲୋକମାନେ କେମିତି ପ୍ରଦାନ କରାଯିବ, ସିଷ୍ଟମ କ'ଣ, କିଏ କେଉଁମାନେ ପାଇବେ? ଏଇଟା ଯେଉଁ ଗୁଡ଼ିକ ମାର୍କେଟ କମ୍ପ୍ଲେକ୍ସ ଥିଲା ଏଇଟା ପୂର୍ବ ଯେଉଁ ଅନର୍ମାନେ ଥିଲେ ମ୍ୟୁନିସିପାଲିଟିର ଏଗ୍ରିମେଣ୍ଟକାରୀ ସେଇମାନେ ହିଁ ଏଇଟା ନିଯୁକ୍ତି ଦିଆଯିବ ବୋଲି ମୁଁ ଆଶା କରୁଛି। ହଁ।